ଆସନ୍ନ ପରାଜୟ ଜାଣିପାରି ବିଜୁ ଜନତା ଦଳ ଗୁଣ୍ଡାରାଜ ବଳରେ ବାହୁବଳ ବଳରେ ନିର୍ବାଚନ ଜିତିବା ପାଇଁ ଅବାଧ ଭାବରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ଯାହାର ପ୍ରତିଫଳନ କାଲି ହୋଇଛି। ଗତକାଲି ଆମେ ଯେତେବେଳେ ଲୟକରାଜ ଜୋନ୍ ୱାନ୍ର ସବ୍ୟାସିନୀ ପ୍ରଧାନଙ୍କ ସାଙ୍ଗରେ ପ୍ରଚାର କରୁଥିଲୁ ବାବୁଚିପିଢ଼ି ପଞ୍ଚାୟତ ଅନ୍ତର୍ଗତ ବାରଗାଡ଼ ଗ୍ରାମରେ ବିଜୁ ଜନତା ଦଳର କର୍ମୀ ଗୁଣ୍ଡାମାନେ ଆସିକି ଆମକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଧନ୍ୟବାଦ ଦେବି ସେ ଗ୍ରାମବାସୀ ବାହାରିକି ତାଙ୍କୁ ପ୍ରତିବାଦ କରିଥିଲେ ଯେ ତୁମେ କାହିଁ ଅଟକାଉଛ ବିଜେପିର ଗାଡ଼ି, କାହିଁ ଅଟକାଉଛ ତୁମେ କହିକି ସେ ତ ଆମ ପାଖକୁ ଆସିଥିଲେ, ତୁମେ କାହିଁ ଅଟକାଉଛ। ତା ପରବର୍ତ୍ତୀ ସମୟରେ ଆମେ ପୋଲିସ ପ୍ରଶାସନକୁ ଜଣାଇଥିଲୁ, ପୋଲିସ ମଧ୍ୟ ସେଠିକି ପହଞ୍ଚିଥିଲା, କିନ୍ତୁ ତାପରେ ଆହୁରି ଗୋଟେ ଗ୍ରାମକୁ ଯେତେବେଳେ ଯାଇଥିଲୁ ସେଠି ମଧ୍ୟ ସେମାନେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ହେଉଛି ପରାଜୟର ଆସନ୍ନ ପରାଜୟକୁ ଜାଣିପାରି ଏଭଳିଆ ତାଙ୍କ ଭିତରେ ଯେଉଁ ଗୁଣ୍ଡାରାଜ କରିକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି ୟାକୁ ଝାରସୁଗୁଡ଼ାବାସୀ ଦେଖୁଛନ୍ତି, ୟାର ଉଚିତ ଜବାବ ଦେବେ। ଆମର ପ୍ରଶାସନ ପାଖରେ ବିଶ୍ୱାସ ଅଛି, କାଲି ଆମର ଯିଏ ପ୍ରାର୍ଥିନୀ ସବ୍ୟାସିନୀ ପ୍ରଧାନ ଏକ ଏଫ୍ଆଇଆର୍ ମଧ୍ୟ ରୁଜୁ କରିଛନ୍ତି ଲୟକରା ଥାନାରେ, ଆଜି ଏସ୍ପି ନିଜେ ସେଟାକୁ ତଦାରଖ କରିବା ପାଇଁ ଯାଇଛନ୍ତି। ଆମର ବିଶ୍ୱାସ ଅଛି ନ୍ୟାୟ ମିଳିବ, କିନ୍ତୁ ଯେଉଁ ଭଳିଆ ଭାବରେ ନିର୍ବାଚନ ଚାଲୁଛି ୟାକୁ ନିର୍ବାଚନ କମିଶନ ଦୃଷ୍ଟିକୁ ନେବାର ଆବଶ୍ୟକତା ଅଛି, ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ବାଚନ ଦୃଷ୍ଟିକୁ ନେବାର ଅଛି। ସରକାରୀ ଦଳ ଏଠି ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଯଦି ଚାହିଁବେ ଏଠି ଗୁଣ୍ଡାରାଜ ବଳରେ ବନ୍ଧୁକ ମୁନରେ କାହାକୁ ଡରେଇକି ଭୋଟ ନେବା ପାଇଁ, ତାହେଲେ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ୟାର ଉଚିତ ଜବାବ ଭୋଟ ମାଧ୍ୟମରେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଦେବେ। ଦେଖନ୍ତୁ ବିଜେପିର ଲୋକପ୍ରିୟତାରେ ସେମାନେ ଭୟଭୀତ, ଆଜି ସେମାନେ ଯେଉଁ କୁକର୍ମ କରିଛନ୍ତି ତାର ପରିଣାମ ଭୋଗିବାକୁ ଯାଉଛନ୍ତି, ସେଥିପାଇଁ ଗଣତନ୍ତ୍ର ଉପରେ ତାଙ୍କର ଭରସା ନାହିଁ, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିର୍ବାଚନ ତାଙ୍କର ହିସାବରେ ବନ୍ଧୁକ ମୁନରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗଣତନ୍ତ୍ରରେ କେବେ ବି ସହନୀୟ, କେବେ ବି ଏ ଶୋଭନୀୟ ନୁହେଁ। ୟାକୁ ନିଶ୍ଚିତ ଭାବରେ ମୁଁ ଭାବୁଥିବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଦେଖୁଥିବେ ଯେ ବନ୍ଧୁକ ମୁନରେ କିଭଳି ଭାବରେ ଚାଲିଛି ବିଜୁ ଜନତା ଦଳର ଏ ଗୁଣ୍ଡାରାଜ। ଅତିଷ୍ଠ ହୋଇଗଲାଣି ଝାରସୁଗୁଡ଼ାବାସୀ, 16 ତାରିଖ ଏବଂ 18 ତାରିଖରେ ତାର ଜବାବ ନିଶ୍ଚିତ ଭାବରେ ଦେବେ। ଆଜ୍ଞା, ବାହାରର ଲୋକ ଏଠି ରାଜ୍ୟସଭା ସାଂସଦ ସୁବାସ ସିଂ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, କେଉଁ ଜିଲ୍ଲାର ଲୋକ ଆଜ୍ଞା? ଏଠି ନବକିଶୋର ଦାସ କେଉଁଠିକାର ଲୋକ ଆଜ୍ଞା? ବାହାର ଲୋକମାନେ କିଏ? ବାହାର ଲୋକ କିଏ? ଏଠି ବାହାର ଲୋକ କିଏ? ସମ୍ବଲପୁରର ଲୋକ ଆସିକି ବନ୍ଧୁକ ମୁନରେ ଏଠି ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ବାହାର ଲୋକ କିଏ? ଗଣତନ୍ତ୍ରରେ କ'ଣ ଇଏ ପରିଭାଷା ହେବ? କିଏ ନିଜ ପାର୍ଟି ପାଇଁ ଏଠି ପ୍ରଚାର କଲେ? ଏଇଟା ମୋର ଘର ଝାରସୁଗୁଡ଼ାର, ମୁଁ ଝାରସୁଗୁଡ଼ା ମୋର କର୍ମକ୍ଷେତ୍ର, ଯଦି ଏଟାକୁ କେହି ବାହାରକୁ କହିକି ସୁବାସ ସିଂ ଏଠି କ'ଣ କରୁଛନ୍ତି? ନବକିଶୋର ଦାସ ଏଠି କ'ଣ କରୁଛନ୍ତି? ନବକିଶୋର ଦାସ ଯାଇକି କଳାହାଣ୍ଡିରେ କ'ଣ କରୁଛନ୍ତି? ସୁବାସ ଆପଣଙ୍କର ସୁଶାନ୍ତ ସିଂ ଆସିକି ସମ୍ବଲପୁରରେ ଦେବଗଡ଼ରେ କ'ଣ କରୁଛନ୍ତି? ତାର ଜବାବ ମିଳିବ କି? ପ୍ରୀତିରଞ୍ଜନ ଘଡ଼େଇ ଆସିକି ସୁନ୍ଦରଗଡ଼ରେ କ'ଣ କରୁଛନ୍ତି? ବବି ଦାସ କାହିଁକି ତାହେଲେ ଏଠିକି ଆସିବେ? ଏଠି ନବକିଶୋର ଦାସ କାହିଁକି ରହିବେ? ଇଏ କଥାର ଉତ୍ତର, ଇଏ କୌଣସି ଯୁକ୍ତିଯୁକ୍ତ କଥା ନୁହେଁ। ମୁଁ ସିଧା କଥା କହୁଛି, ଆସନ୍ନ ପରାଜୟ ଯେଉଁ ପରାଜୟ ତାଙ୍କୁ ଦେଖାଯାଉଛି, ଜନସାଧାରଣଙ୍କର ବିପୁଳ ସମର୍ଥନ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି, ସେଥିରେ ମୋଦୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଆଶୀର୍ବାଦ ବଢ଼ିଛି, ସେଥିରେ ସେମାନେ ଭୟଭୀତ ହୋଇଯାଇଛନ୍ତି। ଆଜ୍ଞା, ବିଜୁ ଜନତା ଦଳର ଝଣ୍ଡା ଧରିକି, ବିଜୁ ଜନତା ଦଳର ପଟା ବାନ୍ଧିକି ଆସିଲେ, ଆପଣ ଭିଡ଼ିଓ ଦେଖେଇଦେବି, ମୋତେ କହିଲେ ଯେ ନବବାବୁ ମିଟିଂ କରୁଥିଲେ ସେଠି ପ୍ରଶାସନ ଆସିକରି ବନ୍ଦ କଲା, ଆପଣ କାହିଁ କରିବେ? ଯଦି କିଏ ଗାଇଡ଼ଲାଇନ୍କୁ ଭଙ୍ଗ କରିକି କରୁଥାଏ ପ୍ରଶାସନ ବନ୍ଦ କରେ, ତାହେଲେ ସେଥିପାଇଁ ସେମାନେ କହିଲେ। ଇଏ ଗ୍ରାମବାସୀ ଆସିକି ତାଙ୍କୁ ଘୋଡ଼େଇଲେ। ସୁବାସ ବାବୁ ଟିକେ କଟକର ଲୋକ, ଝାରସୁଗୁଡ଼ା ବିଷୟରେ ତାଙ୍କର ବିଶେଷ ଧାରଣା ନାହିଁ, ଟିକେ ଧାରଣା ନିଅନ୍ତୁ, ତାପରେ କହିଲେ ଠିକ୍ ହେବ।